ଓ ନମ ଭଗବତୀ ବାସୁଦେବା ଏ ନମ ନମସ୍କାର ବନ୍ଧୁକ ବନ୍ଧୁକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁକ ଆଜି ଆମେ ଜାଣିବା ଆପଣଙ୍କ ପାଇଁ ଆଗାମୀ ଏ ଦୁଇ ଦିନର ସ୍ଥିତି କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଏ ଦୁଇ ଦିନକୁ ଆପଣମାନେ ପ୍ଲାନିଂ କରିବେ ଏ ଦିନ ବିଶେଷ ଭାବରେ ଆପଣମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଏ ଦୁଇ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣମାନଙ୍କ ପାଇଁ ବିଶେଷ ଭାବରେ ଏ ଦୁଇ ଦିନର ସ୍ଥିତି ସବୁଠାରୁ ପ୍ରଥମେ କହିବା କି କ'ଣ ଆପଣଙ୍କ ପାଇଁ ଏ ଦିନରେ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି କହିବା ଏ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି କାଫି ଅନୁକୂଳ ମଧ୍ୟ ରହିବ ଆର୍ଥିକ ଲାଭ ପାଇଁ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଭଲ ମଉକାର ମଧ୍ୟ ପ୍ରାପ୍ତ ହେବ ব্যবসায় সম্বন্ধিত কিংবা বাহার কোম্পানি সম্বন্ধিত কাজের আপনার বিশেষভাবে ভালো লাভপ্রা্তি সম্ভাবনা বনুচি তা সহ বাহ কাম কাজ কুমধ্য আপনার কিছু যাত্রা হয়েপরে যা আপনার অবশ্যই লাভদায়ক সিদ্ধ হব এস শিক্ষা ক্ষেত্রে বিশেষভাবে আপনার অনুকূল পরিণাম হব এবং উচ্চশিক্ষাপ্রে প্রয়াসরত লোককে মধ্য বহুত ভালো লাভপ্রা্তি হয়ে যাব আপনার জ্ঞানের বৃদ্ধি হব এবং বরিষ্ঠ তথা গণমান্য লোক দ্বারা আপনার অবশ্যই প্রশংসা প্রাপ্ত হব কাম কাজ ক্ষেত্রে আপনার কৌশি পরবর্তন করেপার যা আপনার অবশ্যই ভালো সাব্যস্ত হব পুরা পরে যদি কে সবুক কফি জুসে দেখবে ଆଉ ଘର ପରିବାରରେ ହର୍ଷ ଉଲ୍ଲାସର ମାହଲ ରହିବ ଏ କାରଣ ପାଇଁ ଆପଣ କୌଣସି ପ୍ରପର୍ଟି ପାଇଁ ମଧ୍ୟ ଗଭୀରତାର ସହ ବିଚାର କରିବେ ଆଉ ଆପଣ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି ତା ସହିତ ଧନ ଧାନ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବାକୁ ଯାଉଛି ତା ସହିତ ଏ ଦିନର ସମୟ ଆପଣ ସମସ୍ତଙ୍କ ପାଇଁ ମଉଜ ମଜଲିସ୍ ଆଉ ଆନନ୍ଦରେ ମଧ୍ୟ ଭରି ରହିବ কাৰণ আপোনাৰ জীৱনক পূৰা ৰূপৰে জি মধ্য নেবে আপোনাৰ মনোবল পূৰা ৰূপৰে আপোনাৰ আপোনালোকৰ কাৰ্যপ্ৰতি পূৰ্ণ ৰূপৰে সমৰ্পণ ভাৱধ্যপোন নলব্ধি প্ৰদান কৰিব সৈতে আপোনালোকৰ টিকেবি পাৰিশ্ৰমৰ আপোনালোক ভৰপূৰ ফল মাতি প্ৰাপ্ত হ'ব যা দ্বাৰা আপোনাক কাফি খুচিৰ অনুভৱ হ'ব তাতে এই দিন বিচেচ ভাৱেৰে আপোনাৰ সময়ৰ সদুপযোগ কৰো କାରଣ ଆଜି ଆପଣଙ୍କୁ ବହୁତ ଭଲ ଲାଭପ୍ରାପ୍ତି ହୋଇପାରେ ଆଉ ଆପଣଙ୍କୁ ଯାହାଦ୍ୱାରା କାଫି ଖୁସି ଅନୁଭବ ହେବ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ପାରିବାରିକ ମାହଲ ଖରାପ ହେବାର ସମ୍ଭାବନା ଯେହେତୁ ଦେଖାଦେଉଛି ତ ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇବା ପାଇଁ ଜଣେ ଆଉ ଜଣଙ୍କ ସହ ପରସ୍ପର ସମ୍ବନ୍ଧ ହେବାର ବହୁତ ଅଧିକ ଜରୁରୀ ରହିଛି ଆପଣ ସାହସୀ ତଥା ପରାକ୍ରମୀ ବ୍ୟକ୍ତି ହେବା ସହିତ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ଅଟନ୍ତି ସେଥିପାଇଁ ଆପଣ ଆପଣଙ୍କର ଘର ପରିବାର ପ୍ରତି ଭଲ ଭାବନା ରଖିକି ଜଣେ ଆଉ ଜଣଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରନ୍ତୁ ଏହା ସହିତ ଯଦି କହିବା ଆପଣଙ୍କୁ ଆପଣଙ୍କର କାର୍ଯ୍ୟସ୍ଥଳକୁ ନେଇକି ମଧ୍ୟ କୌଣସି ଅସନ୍ତୁଷ୍ଟି ଭାବ ରହିପାରେ କାରଣ ଆପଣ ଯେତେ ଅଧିକ ପରିଶ୍ରମ କରିବେ ଆପଣଙ୍କୁ ଲାଗିବ କି ଆପଣଙ୍କୁ ସେତେ ପରିଣାମ ମିଳୁନାହିଁ ଏଥିପାଇଁ ଆପଣଙ୍କୁ କିଛି ଟାଇମ୍ ପର୍ଯ୍ୟନ୍ତ ନିଜକୁ ବନେଇକି ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବେ ତା ସହିତ ଭୁଲ ଲୋକଙ୍କ ସମ୍ପର୍କରେ ତଥା ଭୁଲ ସଙ୍ଗତିରୁ ଦୂରରେ ରହିବାର ଆପଣ ପ୍ରୟାସ ମଧ୍ୟ କରନ୍ତୁ ଅନ୍ୟଥା କୌଣସି ପ୍ରକାରର ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ମାନସିକ ଅଶାନ୍ତି ସହିତ କାର୍ଯ୍ୟ ବ୍ୟବସାୟରେ ମଧ୍ୟ ବ୍ୟବଧାନ ଆପଣଙ୍କର ଉତ୍ପନ୍ନ ହେବ ମନରେ ଘବରାହଟ ତଥା ପ୍ରୋବ୍ଲେମ୍ ଦ୍ୱାରା କାର୍ଯ୍ୟ ଯୋଜନାରେ ଆପଣଙ୍କର ବାଧା ଉତ୍ପନ୍ନ ହୋଇପାରେ ସାବଧାନତା ରଖିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ ଅଟେ ଏହା ସହିତ ଯଦି କହିବା ଆପଣଙ୍କର ସଠିକ୍ ସ୍ୱଭାବ ଆପଣଙ୍କ ପାଇଁ ବିଶେଷ ଭାବରେ କିଛି ପ୍ରୋବ୍ଲେମ୍ ଉତ୍ପନ୍ନ କରିପାରେ ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ଆପଣଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍ ମଧ୍ୟ ଆଣିପାରେ ସେଥିପାଇଁ ନିଜର ସ୍ୱଭାବରେ ଆପଣ ଟିକେ ଲଚିଲାପଣା ନେଇକି ଆସନ୍ତୁ ପିତାଙ୍କ ସମ୍ମାନ କରନ୍ତୁ କିଛି ମତଭେଦ ଉତ୍ପନ୍ନ ହୋଇପାରେ ତେଣୁ ଟିକେ ସାବଧାନ ରୁହନ୍ତୁ ଏହା ସହିତ ଆପଣ ତରତରରେ କୌଣସି ବି ନିର୍ଣ୍ଣୟ ଆଦ ବି ନିଅନ୍ତୁ ନାହିଁ ଯଦି ଆପଣ ସବୁ କାମକୁ ନ କରିବେ ତ ଆପଣଙ୍କୁ ନୁକସାନ ମଧ୍ୟ ହୋଇପାରେ ଏ ଦିନରେ ଅଚାନକ ଯାତ୍ରା କାରଣରୁ ବିଶେଷ ଭାବରେ ଆପଣଙ୍କୁ ବହୁତ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ିପାରିବ ଉଦ୍ଧାର ମାଗୁଥିବା ଲୋକଙ୍କୁ ନଜରଅନ୍ଦାଜ କରନ୍ତୁ ମତଭେଦର ଗୋଟେ ଲମ୍ବା ଶୃଙ୍ଖଳା ବନିବା କାରଣରୁ ଆପଣଙ୍କୁ ସାମଞ୍ଜସ୍ୟ ବନେଇବାରେ ମୁସ୍କିଲ୍ ମଧ୍ୟ ଏ ଦିନରେ ଆସିପାରେ ତେଣୁ ଟିକେ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଏ ସମୟରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଆପଣଙ୍କ ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା ତ ଏ ଦିନରେ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ ତା ସହିତ ପ୍ରେମ ମାମଲା ପାଇଁ ମଧ୍ୟ ଏ ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏହା ସହିତ ବିବାଦରୁ ଆପଣ ଦୂରେଇ ରୁହନ୍ତୁ କାହାର କହିବା ଦ୍ୱାରା କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ ଆପଣଙ୍କୁ ଆପଣଙ୍କ ନିଜ ଉପରେ ଭରସା ରଖିବାକୁ ପଡ଼ିବ ଅଥ ନିଜେ ନିଜ ଉପରେ ଭରସା ରଖିକି ନିଜର ପ୍ରେମୀ ପ୍ରେମିକା ଉପରେ ଭରସା ରଖନ୍ତୁ ତଥା ଜଣେ ଆଉ ଜଣଙ୍କ ପ୍ରେମରେ ବନିକି ରୁହନ୍ତୁ ଯାହାଦ୍ୱାରା ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବାକୁ ଯାଉଛି ଆଉ ଏ ଦିନର ଆପଣ ଅବଶ୍ୟ ହିଁ ଲାଭ ଉଠାନ୍ତୁ ଆସନ୍ତୁ ଜାଣିବା ଏ ସମୟରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ନିଜର ଯୋଜନାକୁ ଆପଣ କାହାରି ଆଗରେ ଅଧିକ ଜାହିର କରନ୍ତୁ ନାହିଁ ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କ କାମରେ ଅଧିକ ଫାଇଦା ପ୍ରଦାନ କରିବ ଏ ସମୟରେ କେଉଁଠାରୁ ଆପଣଙ୍କୁ ବିଶେଷ ଭାବରେ ଅଚାନକ ଲାଭ ମିଳିବାର ଆଶା ରହିଛି ବାସ୍ ଆପଣଙ୍କୁ ଆପଣଙ୍କର ନିର୍ଣ୍ଣୟକୁ ହିଁ ମାନ୍ୟତା ଦେବାର ରହିଛି ପବ୍ଲିକ୍ ଡିଲିଂ କାମରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ପ୍ରାପ୍ତି ହୋଇଯିବ ତା ସହିତ ବ୍ୟବସାୟିକ କ୍ଷେତ୍ରରେ ଧନ ଲାଭର ସ୍ଥିତି ମଧ୍ୟ ବନୁଛି ଆଉ କାର୍ଯ୍ୟ ସବୁ ଆପଣଙ୍କ ପାଇଁ ସବୁ ଆସାନୀରେ ମଧ୍ୟ ସଫଳ ହେବ ଆଉ କାରବାର ବିସ୍ତାରର ମଧ୍ୟ ଆପଣ ଯୋଜନା ବନେଇ ପାରନ୍ତି ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି କାଫି ଲାଭଦାୟକ ସିଦ୍ଧ ହେବ ଏହା ସହିତ ଆପଣଙ୍କୁ ପଇସା ଲେଣ ଦେଣରେ ସାବଧାନ ରହିବାକୁ ପଡ଼ିବ ପ୍ରପର୍ଟିରେ ନିବେଶ ମଧ୍ୟ ଆପଣ କରିପାରନ୍ତି ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ ତା ସହିତ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ଭଲ ଦିନ ମଧ୍ୟ ରହିଯିବ ଚାକିରି ସମ୍ବନ୍ଧିତ କୌଣସି ଭଲ ବଡ଼ ଖୁସି ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ସମୃଦ୍ଧ ବନିକି ରହିବ କିନ୍ତୁ ଶୁଭାଶୁଭ ଗ୍ରହଙ୍କ ସ୍ଥିତି କାରଣରୁ ଏ ସମୟରେ ଆପଣଙ୍କୁ ସକାରାତ୍ମକ ଆଉ ନକାରାତ୍ମକ ଦୁଇଟି ପ୍ରକାରର ପରିଣାମ ମଧ୍ୟ ଦେଖିବା ପାଇଁ ମିଳିବ ତା ସହିତ ଶାରୀରିକ ଠାରୁ ଅଧିକ ମାନସିକ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଅଧିକ ଜୋର ଦେବାର ଆବଶ୍ୟକତା ରହିଛି ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ତା ସହିତ ନିଜର ଖାଦ୍ୟପେୟରେ ମଧ୍ୟ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ କାରଣ ଏ ସମୟରେ ପେଟ ସମ୍ବନ୍ଧିତ କିଛି ସମସ୍ୟା ଆପଣଙ୍କର ଉତ୍ପନ୍ନ ହେବ ତେଣୁ ଟିକେ ସାବଧାନ ରୁହନ୍ତୁ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଗରିବ ଲୋକଙ୍କୁ ଦାନ କରନ୍ତୁ ଦେଖିବେ ସବୁ ନକରାତ୍ମକ ଶକ୍ତିର ବିନାଶ ହେବ ଶୁଭଫଳ ପ୍ରାପ୍ତ ହେବ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଧନ୍ୟବାଦ